ଏକାନ୍ତ ଉପାଧ୍ୟାୟ। ତେଣୁ ଯେଉଁମାନେ ବାରମ୍ବାର ଏଠି ପୁସ୍ତକ ମେଳାର ଆୟୋଜନ କରୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ପୁସ୍ତକ ଖୋଜିବା ପାଇଁ ଆମକୁ କେବଳ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ୁଛି। ପ୍ରଗତି ମଇଦାନରେ ଯେତେବେଳେ ପୁସ୍ତକ ମେଳା ହୁଏ, ବହୁ ବିଶିଷ୍ଟ ଲେଖକଙ୍କର ବିଭିନ୍ନ ଓଡ଼ିଆ ବିଭାଗ ଆରମ୍ଭ ହେଲା ଏବଂ ମୁଁ ହେଲି ସେହି ବିଭାଗର ପ୍ରଥମ ଅଧ୍ୟାପକ ଏବଂ ମୋର ପୂଜ୍ୟ ଗୁରୁଦେବ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ହେଲେ ସେହି ବିଭାଗର ପ୍ରଫେସର। ତେଣୁ ଆମ ଦୁଇ ଜଣଙ୍କୁ ନେଇ ଆରମ୍ଭ ହେଲା ସେହି ବିଶ୍ୱବିଦ୍ୟାଳୟ ଏବଂ ସେ ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର ଏଠି ବସିଛନ୍ତି ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ, ତାଙ୍କ ପାଖରେ ଦ୍ୱିତୀୟ ବର୍ଷର ଛାତ୍ର ବସିଛନ୍ତି ରମେଶ ସୁନ୍ଦର ତ୍ରିପାଠୀ। ତେଣୁ ଏହିମାନଙ୍କୁ ନେଇ ଆମେ ଆରମ୍ଭ କରିଥିଲୁ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଏବଂ ସେମାନଙ୍କ ଶୁଭେଚ୍ଛା କୁହନ୍ତୁ, ସେମାନଙ୍କର ଅଧ୍ୟବସାୟ, ସେମାନଙ୍କର ଅନୁବଦ୍ଧତା ବିଭାଗକୁ ଏପର୍ଯ୍ୟନ୍ତ ଟାଣି ଆଣିଛି। ତେଣୁ ସେହି ପିଲାମାନଙ୍କ ନିକଟରେ ମଧ୍ୟ ମୁଁ ଏବଂ ବିଶ୍ୱବିଦ୍ୟାଳୟ କୃତଜ୍ଞ। ଦୀର୍ଘ 30 ବର୍ଷ ଦେଇ ବିଶ୍ୱବିଦ୍ୟାଳୟରେ ମୁଁ ପରୀକ୍ଷା ଦେଇ ଆସିଛି। 1969 ମସିହାରୁ 1999 ମସିହାରେ ମୁଁ ଅବସର ଗ୍ରହଣ କଲି। ପ୍ରତିବର୍ଷ ମୁଁ ଭାବେ ମୁଁ ଆଉ ଗୋଟିଏ ପରୀକ୍ଷା ହଲ୍କୁ ଯାଉଛି, କାରଣ ଆମେ ଅଧ୍ୟାପକମାନେ ପ୍ରତିବର୍ଷ ଛାତ୍ରମାନଙ୍କର ସମ୍ମୁଖୀନ ହେଉ, ସେମାନେ ହେଉଛନ୍ତି ଆମର ପରୀକ୍ଷକ। ଅନୁଷ୍ଠାନରେ ଥିଲାବେଳେ ନୁହେଁ, ଅନୁଷ୍ଠାନରେ ଯିବା ପରେ ସେମାନେ ଆମ ରିଜଲ୍ଟ ବାହାର କରନ୍ତି। ଯିଏ କେଉଁ ସାର୍ ଭଲ, କେଉଁ ସାର୍ ଖରାପ, କିଏ କେମିତି ପଢ଼ଉଥିଲେ। ତେଣୁ ମୁଁ 30 ବର୍ଷରେ 30ଟି ପରୀକ୍ଷା ଦେଇଛି। ଭାବୁଛି ଉତ୍ତୀର୍ଣ୍ଣ ହେଇଛି ବୋଲି ଏବେ ବି ମନେ ରଖିଛନ୍ତି ମୋ ଛାତ୍ରମାନେ। ତେଣୁ ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଆପଣମାନଙ୍କ ପାଇଁ ମୁଁ ହୁଏତ ଅତି ବଡ଼ି ସମ୍ମାନ ପାଇଛି କିମ୍ବା ବିଭିନ୍ନ ସମ୍ମାନ, ପ୍ରାୟ 50ରୁ 60 ସମ୍ମାନ ପାଇଛି। ସେଗୁଡ଼ିକ ମୋ ସାଙ୍ଗରେ ତ ଯିବେ ନାହିଁ, କିନ୍ତୁ ମୋତେ ମନେ ପକାଇବା ପାଇଁ ଆପଣମାନଙ୍କୁ ହୁଏତ ସାହାଯ୍ୟ କରିବେ। ତେଣୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କର ସଦିଚ୍ଛା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ଆପଣଙ୍କର ଅତି ମୂଲ୍ୟବାନ। ଆପଣ ଆଜି ମଧ୍ୟ ସାହିତ୍ୟରେ ସକ୍ରିୟ ଅଛନ୍ତି, ସେଥିପାଇଁ ଆମେ ସଦାବେଳେ ଆପଣଙ୍କୁ ଦୀର୍ଘଜୀବୀ ହୋଇ ରୁହନ୍ତୁ, ଯାହା ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ। ଆହୁରି ଜୀବନ ଆପଣଙ୍କ ଲମ୍ବା ହେଉ, ସାହିତ୍ୟ ପାଇଁ ଆପଣ କାମ କରୁଛନ୍ତି ଏବଂ ଆମ ମୁଖ୍ୟତଃ ଆମମାନଙ୍କ ଗହଣ ଏବଂ ମୂଲ୍ୟବାନ। ଆଚାର୍ଯ୍ୟ ମହାଶୟ ତାଙ୍କର ଜନ୍ମଦିନଠୁ ଆରମ୍ଭ କରି କ'ଣ କ'ଣ କୋଉଠି ଥିଲେ ସେଗୁଡ଼ାକୁ ବର୍ଣ୍ଣନା କରନ୍ତି। ଯେମିତିକି ସେ ଆମେ ସବୁ ଆମକୁ କୃତଜ୍ଞ, ଆମେ ସବୁ ତାଙ୍କ ପ୍ରତି କୃତଜ୍ଞ, ମନେ ରଖିବା ଇତ୍ୟାଦି ଇତ୍ୟାଦି କଥା କହିବେ। ଇଂଲିଶର ଶେଷ କଥା କି ତାଙ୍କର। କିନ୍ତୁ ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ବିଶ୍ୱ ପିତାମହ, ଏଥିରେ କାହାର ବିରକ୍ତି ନାହିଁ। ଏଇଥିପାଇଁ ବୋଧହୁଏ ସାହିତ୍ୟ ଏକାଡେମୀ କର୍ମକର୍ତ୍ତା କହିଲେ ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସବୁ ପ୍ରଶ୍ନର ଉତ୍ତର କେବଳ ସୁଦର୍ଶନ ଆଚାର୍ଯ୍ୟ ହିଁ ଦେଇପାରିବେ। ସବୁ ଓଡ଼ିଆ ସାହିତ୍ୟ ବିଷୟରେ ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରିବେ, ଆଉ କିଏ ଦେବାର ନାହିଁ। ଆଉ ଆମର ଏଠି ଅଛନ୍ତି ବହୁତ ପ୍ରଶ୍ନ ଉତ୍ତର କରିବା, ଆମେ ଭାଷଣ ଟାଷଣର ସେ ସୁଯୋଗ ନାହିଁ। ପିଲାମାନେ ବସିଛନ୍ତି ତାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବେ ବୋଲି, ତେଣୁ ସେମାନେ 5ଟା ବେଳୁ ଆସି ବସିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଦୟାକରି ବେଶୀ ଆଉ ଲମ୍ବା ଲମ୍ବା ଭାଷଣ ନ ଦେଇ ଡକ୍ଟର ସୁଦର୍ଶନ ଆଚାର୍ଯ୍ୟଙ୍କୁ ପ୍ରଶ୍ନ ପଚରାଯାଉ। ମୋର ପ୍ରଶ୍ନ ଯେ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ, ଗୋପାଳ କୃଷ୍ଣ, ଏ 3 ଜଣ ଗଞ୍ଜାମର କାହିଁକି ସମଗ୍ର ଓଡ଼ିଆ ସାହିତ୍ୟର ଗୁରୁଣା ବ୍ୟକ୍ତିତ୍ୱ।
ସେଇଥିରୁ ଉପେନ୍ଦ୍ର ଭଞ୍ଜ ହେଲେ ଯଦି ଆଳଙ୍କାରିକ କବି, ରବି ସୂର୍ଯ୍ୟ ହେଲେ ପ୍ରେମିକ କବି, ଆଉ ଗୋପାଳକୃଷ୍ଣ ହେଲେ ବୈଷ୍ଣବ କବି ବା ଭକ୍ତିକ କବି। ଏ ବିଷୟରେ ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ କ'ଣ କହୁଛନ୍ତି? ଗୋଟେ ମଜା ପ୍ରଶ୍ନ ମୋତେ ମନେ ପକାଇ ଦିଏ। ଆମେ ଖଲିକୋଟ କଲେଜରେ ପଢ଼ିଲା ବେଳେ ସ୍ୱର୍ଗତ ଜୟକୃଷ୍ଣ ମିଶ୍ରଙ୍କୁ ଆମେ ଡାକିଥିଲୁ ଅତିଥି ଭାବେ ଖଲିକୋଟ କଲେଜକୁ। 3 ଦିନ ସେ ଏ 3 ଜଣ କବିଙ୍କ ସମ୍ପର୍କରେ ଭାଷଣ ଦେଲେ। ଦିନେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ, ଦିନେ ଗୋପାଳକୃଷ୍ଣଙ୍କ ସମ୍ପର୍କରେ, ଆଉ ଦିନେ କବି ସୂର୍ଯ୍ୟଙ୍କ ସମ୍ପର୍କରେ। 3 ଦିନ ଯାକ ସେ କହିଲେ ଯେ ଗଞ୍ଜାମର ସେ ଜଣେ ହେଉଛନ୍ତି ଅଦ୍ୱିତୀୟ କବି। ତେଣୁ 3 ଜଣ ଯାକ ହେଉଛନ୍ତି ଗଞ୍ଜାମର ଅଦ୍ୱିତୀୟ କବି। ପ୍ରିନ୍ସିପାଲ ଥାନ୍ତି ନରସିଂହ ପାଢ଼ୀ। ଶେଷ ଦିନ ଯେତେବେଳେ ଧନ୍ୟବାଦ ଦେବା କଥା ଉଠିଲା, ସେତେବେଳେ ସିଏ କହିଲେ ଆପଣ 3 ଦିନ କହିଲେ 3 ଦିନ ଅଦ୍ୱିତୀୟ। ଅଦ୍ୱିତୀୟ ମାନେ ଯାହାର ଆଉ ଦ୍ୱିତୀୟ ନାହାନ୍ତି। ତେଣୁ ଏ 3 ଜଣ ଯାକ ଅଦ୍ୱିତୀୟ କେମିତି ହେବେ? ଜଣେ କିଏ ଜଣେ ଅଦ୍ୱିତୀୟ ହେବ, ସମସ୍ତେ କେମିତି ଅଦ୍ୱିତୀୟ ହେବେ? ତେଣୁ ଏ 3 ଜଣ କବି ଗଞ୍ଜାମର ନୁହନ୍ତି, ସମଗ୍ର ଓଡ଼ିଶାର ବରେଣ୍ୟ କବି। ଯାହା କବି କହିଲେ ଯେ ଜଣେ ହେଉଛନ୍ତି ରସିକ, ଜଣେ ହେଉଛନ୍ତି ପ୍ରେମିକ, ଆଉ ଜଣେ ହେଉଛନ୍ତି ଭକ୍ତ। କିନ୍ତୁ 3 ଜଣ ଯାକର ଗୋଟିଏ ସାମ୍ୟ ହେଲା, 3 ଜଣ ଯାକ ନିଜର ଅନୁଭବ କଥା ହିଁ ଲେଖିଛନ୍ତି। ତେଣୁ ଯେଉଁ ଅନୁଭବୀ ଅନୁଭବରେ ଉପେନ୍ଦ୍ର ଭଞ୍ଜ ତାଙ୍କ ଅନୁଭବର କଥା ଲେଖିଛନ୍ତି। ଜଣେ ପ୍ରଶ୍ନ କଲେ ଯେ ଉପେନ୍ଦ୍ର ଭଞ୍ଜଙ୍କ ନାୟିକାମାନଙ୍କର ସନ୍ତାନ ସନ୍ତତି କିଛି ନାହାନ୍ତି, ତେଣୁ ଦମ୍ପତିମାନେ ସବୁ ହେଉଛନ୍ତି ନିଃସନ୍ତାନ। ମୁଁ କହିଲି ସିଏ ହେଉଛନ୍ତି ଅନୁଭବୀ କବି, ତାଙ୍କର ଅନୁଭବ ନାହିଁ ଛୁଆ ଖେଳେଇବାର କିମ୍ବା ବାତ୍ସଲ୍ୟ ମମତା। ତେଣୁ ସେ ତାଙ୍କ ନାୟିକାମାନଙ୍କୁ ପିତୃତ୍ୱ କି ମାତୃତ୍ୱ ଦେଇନାହାନ୍ତି। ସେମିତି ଲଳିତା ସମ୍ପର୍କରେ କବି ସୂର୍ଯ୍ୟଙ୍କର ଆମେ କହୁ ଯେ ଲଳିତା ଗୋଟିଏ ଅଦ୍ୱିତୀୟ ଚରିତ୍ର, କେଉଁଠି ସେଟା ନାହିଁ। କିନ୍ତୁ ସେଇଟା ବି ତାଙ୍କ ଅନୁଭବର କଥା। ସିଏ ଗଣତନ୍ତ୍ର ରାଜକନ୍ୟାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଗୋଟିଏ କିଏ ଦାସୀ ବା ପରିଚାରିକା କିମ୍ବା ରୁଚି, ଏ ଉଭୟଙ୍କ ଭିତରେ ଦିଆନିଆ କରୁଥିଲା ପ୍ରେମ ଚିତାଉ ନହେଲେ ବି ପ୍ରେମର ବାର୍ତ୍ତା। ସିଏ ଉଭୟଙ୍କୁ ଖେଳୁଥିଲା କେମିତି, ସେଇଟା ହେଉଛି ତାଙ୍କର ଅନୁଭବ। ଏବଂ ସେ ଅନୁଭବର ମଧୁମୟ ସୃଷ୍ଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେମିତି ଗୋପାଳକୃଷ୍ଣ ବି ହେଉଛନ୍ତି ଅନୁଭବର କବି। ତାଙ୍କ ଯେଉଁ ପ୍ରଥମେ ତ ସେ ଲେଖୁଥିଲେ ଋଷିକୁଲ୍ୟକୁ ଯାଉଥିବା ଝିଅ ବୋହୂମାନଙ୍କର ସମ୍ପର୍କରେ କବିତା ଲେଖୁଥିଲେ, କିନ୍ତୁ ହଠାତ୍ ପରିବର୍ତ୍ତନ ଆସିଲା। ସେ ହେଇଗଲେ ବୈଷ୍ଣବ ଧର୍ମରେ ଦୀକ୍ଷିତ ଏବଂ ସେ ବୈଷ୍ଣବୀୟ ଚେତନା ତାଙ୍କ ଅନୁଭବକୁ ଏ ପ୍ରକାର ଭାବରେ ମାନେ ପ୍ରଭାବିତ କରିଥିଲା ଯେ ସମଗ୍ର ପାରଳାଖେମୁଣ୍ଡକୁ ସିଏ ଭାବୁଥିଲା ଏଇଟା ହେଉଛି ଗୋଟେ ବୃନ୍ଦାବନ। ଯେମିତି ଆପଣଙ୍କର ଉଠିଲୁ ଏଡ଼େ ବେଗେ କାହିଁକିରି, ତାର ଶେଷ ପଦଟି ହେଉଛି ପଣତରେ ବଦନ ପୋଛିଦେଲେ ଚୁମ୍ବନ। ତେଣୁ ଗୋପାଳକୃଷ୍ଣ ରାସ୍ତାରେ ଗଲାବେଳକୁ ଦେଖୁଛନ୍ତି ମାଆଟିଏ କୋଡ଼ି ପାଇଁ ଅଡ଼ି କରିଥିବା ପୁଅଟିକୁ ଧୂଳିରୁ ଉଠେଇ କାକରେ ଯାକି ତା ମୁହଁଟାକୁ ପୋଛି ଦେଇ ଚୁମ୍ବନଟେ ଦେଉଛି। ହଠାତ୍ ମନେ ପଡ଼ିଛି ଗୋପାଳକୃଷ୍ଣଙ୍କର ଯେ ଯଶୋଦା ବୋଧେ ଠିକ୍ ଏମିତି ହିଁ କରିଥିବେ ଶ୍ରୀକୃଷ୍ଣଙ୍କୁ। ତେଣୁ ଆରମ୍ଭ ହେଲା ଉଠିଲୁ ଏଡ଼େ ବେଗି କାହିଁକିରି କବିତାଟି। ତେଣୁ 3 ଜଣ ଯାକ ହେଉଛନ୍ତି ଅନୁଭବର କବି ଏବଂ ଏ ଯୁଗରେ ବୋଧେ ବିପ୍ରଆଚାର୍ଯ୍ୟ ହେଉଛନ୍ତି ଏକମାତ୍ର ଅନୁଭବର କବି।
ତାଙ୍କ ଜୀବନର ଅନୁଭୂତିକୁ ନେଇ ସେ କବିତା ଲେଖନ୍ତି। ତେଣୁ ଏ ତିନି ଜଣ ଯାକ ହେଉଛନ୍ତି ତାଙ୍କର ପ୍ରିୟ କବି। ଧନ୍ୟବାଦ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେବା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ଡକ୍ଟର କାହ୍ନୁଚରଣ ପାଢ଼ୀଙ୍କୁ ସେ ସଂକ୍ଷେପରେ ସାର୍ଙ୍କ ସମ୍ପର୍କରେ କିଛି ଉଦ୍ବୋଧନ ଦେବେ। କବି ସୁଶାନ୍ତ ଦାସ, କାର୍ଯ୍ୟକ୍ରମର ଉଦ୍ଘାଟକ ପ୍ରଫେସର ଆଚାର୍ଯ୍ୟ, ମଞ୍ଚାସୀନ କବି ଅନିଲ କୁମାର ମହାନ୍ତି, ମଞ୍ଚରୁ ବାହାରି ଯାଇଥିବା ମୁଖ୍ୟ ଅତିଥି ସମ୍ମାନୀୟ ବିଶ୍ୱଚରଣ ଆଚାର୍ଯ୍ୟ, ମୋର ସାନ ଭାଇ ଋଷି ଆଉ ଲକ୍ଷ୍ମୀ ଏବଂ ମଞ୍ଚରେ ବସିଥିବା ମୋର ଶିକ୍ଷକ, ବଡ଼ ଭାଇ ଏବଂ ସାନ ଭାଇ ଭଉଣୀମାନେ, ଆଜି ମୁଁ ଶୁଣିବାକୁ ଆସିଛି କାର୍ଯ୍ୟକ୍ରମରେ ଆପଣମାନେ ଯାହା ପଚାରିବେ ସେ ଭିତରେ ହୁଏତ ମୋର ପ୍ରଶ୍ନ ମଧ୍ୟ ଥିବ ଏବଂ ପ୍ରଫେସର ଆଚାର୍ଯ୍ୟଙ୍କଠୁ ମୁଁ ଉତ୍ତର ପାଇବି। ତେଣୁ ବିଶେଷ କହିବାର ନାହିଁ। ଯଦି ତାଙ୍କ ସମ୍ପର୍କରେ କହିବାର ଅଛି ତାହେଲେ ମୋଠୁ ଅଧିକ ଦୀର୍ଘକାଳ ସମ୍ବନ୍ଧ ରଖିଥିବା ପ୍ରଫେସର କୃଷ୍ଣଚନ୍ଦ୍ର ଜେନା, କୈଳାସ ଭାଇନା, ରମେଶ ଭାଇନା ସବୁ ଏଠି ବସିଛନ୍ତି। ସେମାନେ ଏ ବିଷୟରେ କହିପାରିଥାନ୍ତେ। ଆପଣମାନେ ବି ପ୍ରଫେସର ଆଚାର୍ଯ୍ୟଙ୍କର ବିଭିନ୍ନ କୃତି ଅଧ୍ୟୟନ କରିଛନ୍ତି, କିନ୍ତୁ ମୁଁ କହିବି ସେ କଥା ଯେ ତାକୁ ଗୋଟେ ଶୃଙ୍ଖଳାରେ ପକାଇକରି କହିବି। ପ୍ରଫେସର ଆଚାର୍ଯ୍ୟଙ୍କର ଆଲୋଚନାର ବୈଶିଷ୍ଟ୍ୟ କ'ଣ? ତାଙ୍କ ଗ୍ରନ୍ଥ ସମ୍ପର୍କରେ ଆପଣମାନେ ଆଗରୁ ଜାଣିଛନ୍ତି। ତାଙ୍କର ଆଦି ସମୟର ରଚନା, ଷଷ୍ଠ ସୃଷ୍ଟି, ସାହିତ୍ୟ ଓ ସାହିତ୍ୟିକ, ଏ ଦୁଇଟା ବହିରେ 30ଟା ପ୍ରବନ୍ଧ ସଂକଳିତ ହୋଇଛି। ଗୋଟାକରେ 21ଟା, ଗୋଟାକରେ 9ଟା। ତାଙ୍କର ସବୁଠୁ ଅଧିକ ଆଲୋଚିତ ଗ୍ରନ୍ଥ ହେଲା ଓଡ଼ିଆ କାବ୍ୟ କୌଶଳ ଏବଂ ତାପରେ ବହୁତ ସମ୍ପାଦନା ଗ୍ରନ୍ଥ, ଅନୁବାଦ ଗ୍ରନ୍ଥ ରହିଛି। ମୁଖ୍ୟ ଗ୍ରନ୍ଥ ଗୁଡ଼ିକ ହେଲା ଇନ୍ଦ୍ରଧନୁ, ଉତ୍କଳ ମଧୁପ, ପ୍ରଦୀପର ସମାଲୋଚନା, ଗୋପୀନାଥ ନନ୍ଦ ଗ୍ରନ୍ଥାବଳୀ, ପଦ୍ମନାଭ ଗ୍ରନ୍ଥାବଳୀ ଏବଂ ସବୁଠୁ ନିକଟରେ ବାହାରିଥିବା ବିଶେଷ ସମାଲୋଚନା ଗ୍ରନ୍ଥ ହେଉଛି ଓଡ଼ିଶାର ଅସ୍ମିତା ଉପେନ୍ଦ୍ର ଭଞ୍ଜ କାବ୍ୟାଲୋଚନା 2013ର। ତାପରେ ବି ଗ୍ରନ୍ଥ ବାହାରିଛି, ସମ୍ପାଦନା ବହି ବାହାରିଛି, ଅନୁବାଦ ବହି ବାହାରିଛି। କିନ୍ତୁ ଏସବୁରେ ଆମେ ତାଙ୍କୁ କେଉଁଭଳି ଦେଖୁ ସେ ବିଷୟରେ ମୁଁ 5-10 ମିନିଟ୍ କହିବି। ଆମେ ଆରମ୍ଭରୁ ଦେଖିବା ଯେ ପ୍ରଫେସରଙ୍କର ଆଲୋଚନାରେ ଗୋଟେ ପରିପକ୍ୱତା ଅଛି। ଷଷ୍ଠ ସୃଷ୍ଟି, ସାହିତ୍ୟ ଓ ସାହିତ୍ୟିକ 1968, 1972ରେ ପ୍ରକାଶ ପାଇଥିବା ଗ୍ରନ୍ଥ। ହୁଏତ ସେଥିରୁ କେତେ ଆଲୋଚନା ପୂର୍ବରୁ କଳିଙ୍ଗ, ପ୍ରଜାତନ୍ତ୍ର, ଝଙ୍କାର ଭଳିଆ ପତ୍ରିକାରେ ପ୍ରକାଶ ପାଇଥିଲା। ସେତେବେଳକୁ ସେ ଝଙ୍କାର ସମ୍ମାନ ପାଇସାରିଥିଲେ। କିନ୍ତୁ ସେ ରଚନାଠୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ତାଙ୍କର ଗ୍ରନ୍ଥାବଳୀ ସମ୍ପାଦନା ସବୁ ବାହାରୁଛି, ସେ ଭିତରେ ଆମେ ଗୋଟେ ଅବିଚ୍ଛେଦ୍ୟ ଐକ୍ୟ ଦେଖିବା। ସେ ଐକ୍ୟ ହେଲା ଚିନ୍ତା ଆଉ ଭାଷାର ପରିପକ୍ୱତା। ଆମର ଆଲୋଚକମାନେ ଆଜିକାଲି ଯେଉଁଟା ଲେଖନ୍ତି ସେ ଭାବନ୍ତି ଯେ ତାଙ୍କୁ ଯଦି ସେ କବି ଆଲୋଚକକୁ ଯଦି ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ନ କରିବା ମୋ ଆଲୋଚନାର ମୂଲ୍ୟ ରହିବ। ତେଣୁ ଯାହା ବିଷୟରେ ଆଲୋଚନା କରିବେ ଲେଖିବା ଯେ ଆଙ୍କ ଭଳିଆ ଆଉ କିଏ ନଥିଲା ନଇବ। ସେ PhD ଥିସିସ୍ ହଉ, ପତ୍ରପତ୍ରିକା ପୃଷ୍ଠାରେ ଗୋଟେ ସମାଲୋଚନା ପ୍ରବନ୍ଧ ହଉ, କିନ୍ତୁ ଆଚାର୍ଯ୍ୟଙ୍କ ଲେଖାରେ ସେସବୁ କିଛି ଆମେ ଦେଖିବା ନାହିଁ। ସେ ଲେଖକମାନଙ୍କର ଯେଉଁଠି ଦୈନ୍ୟ ଅଛି, ଯେଉଁଠି ତ୍ରୁଟି ଅଛି, ସେସବୁ ମଧ୍ୟ ଦେଖାଇଛନ୍ତି। ଏବଂ ପ୍ରଥମରୁ ଆଜି ପର୍ଯ୍ୟନ୍ତ ତାଙ୍କର ଭାଷା ଗୋଟେ ପ୍ରକାର। ଏଇଥିରୁ ଜଣାପଡ଼ୁଛି ଯେ ଆଲୋଚନାର ଆରମ୍ଭରୁ ହିଁ ତାଙ୍କ ପାଖରେ ଗୋଟେ ପରିପକ୍ୱତା ରହିଛି। କିନ୍ତୁ ଏ ଯେଉଁ ପରିପକ୍ୱତା, ସ୍ଥିରତା, ଏଇଟା ପୁଷ୍କରିଣୀର ସ୍ଥିରତା ନୁହଁ। ତାଙ୍କ ଆଲୋଚନାର ଗୋଟେ ପ୍ରବହମାନ ଧାରା, ସେ ବିଷୟ ବି ଆମେ ଅନୁଭବ କରୁଛୁ। କେମିତି ଦେଖିବା, ଓଡ଼ିଆ କାବ୍ୟ କୌଶଳ 22 ବର୍ଷ ଅନ୍ତରରେ 2ଟା ସଂସ୍କରଣ ବାହାରିଛି। ପ୍ରଥମ ସଂସ୍କରଣ 1983, ଦ୍ୱିତୀୟ 2005। ଏ 2ଟା ଭିତରେ ଦେଖିବା ଆରମ୍ଭରୁ ପରିପକ୍ୱତା ଥିଲା, କିନ୍ତୁ ନୂଆ ତଥ୍ୟ ଆସିଲା। କାବ୍ୟ କୌଶଳର ଦ୍ୱିତୀୟ ସଂସ୍କରଣରେ ରସ ବିଷୟରେ ତାଙ୍କର ମତ ବଦଳିଗଲା। ଏଇଥିରୁ ଆମେ ଜାଣୁଛେ ଯେ ଆମର ସବୁ ବିଶିଷ୍ଟ ଆଲୋଚକ ପ୍ରଫେସରମାନେ ଯେଭଳି ଯୋଉଟାରେ ଥାଆନ୍ତି, 18 ବର୍ଷରେ ଯାହା, 28 ବର୍ଷରେ ତାହା, 68, 88 ବେଳକୁ ତାହା, କ'ଣ ମୁଁ ଅମୁକରେ ଅମୁକ ଲେଖିଛି, ଆଉ ସେ ଆଲୋଚନା ଆଗକୁ ଯାଏନି।
କିନ୍ତୁ ଗବେଷଣାର ମୂଳ ହେଲା ଯେ ତଥ୍ୟ ଯେତେବେଳେ ବଦଳିଯିବ ସତ୍ୟ ସେତେବେଳେ ବଦଳିବାକୁ ବାଧ୍ୟ, କାରଣ ସତ୍ୟର ଭିତ୍ତି ହେଉଛି ତଥ୍ୟ। ପ୍ରଫେସର ଆଚାର୍ଯ୍ୟଙ୍କ ଆଲୋଚନାର ଏଇଟା ହେଲା ବୈଶିଷ୍ଟ୍ୟ। ଏବଂ ତୃତୀୟ ବୈଶିଷ୍ଟ୍ୟ ହେଲା ସେ ଆଲୋଚନା ସାମଗ୍ରିକ ହେବ। ପୃଷ୍ଠଭୂମି ନଥିଲେ, ପରିବେଶର ଆଲୋଚନା ନ ହୋଇଥିଲେ ସେ କୌଣସି ଆଲୋଚନାରେ ହାତ ଦେବେ ନାହିଁ। ସାହିତ୍ୟ ଓ ସାହିତ୍ୟିକରେ ସାହିତ୍ୟ ସମ୍ପର୍କରେ 13ଟି ପ୍ରବନ୍ଧ ଅଛି, 8 ଜଣ ସାହିତ୍ୟିକଙ୍କ ବିଷୟରେ ଲେଖା ହେଇଛି। ସେତେବେଳକୁ ଦେଖିବା ଯେଉଁମାନେ ଅନାଲୋଚିତ ଥିଲେ, କବି ଦୀନବନ୍ଧୁ ପ୍ରତିଭକ୍ତା ପୁରାଣ ରଚୟିତା, ସେଇଠୁ ଆରମ୍ଭ କରି ଗୋପୀନାଥ ନନ୍ଦ ବା ଚତୁର ବିନୋଦର ରଚନା କୌଶଳ, ସ୍ରଷ୍ଟା ସୃଷ୍ଟିର ପ୍ରବନ୍ଧ, ସେ ସବୁଥିରେ ଆମେ ଦେଖିବା ଯେ ପରିବେଶ ପରିସ୍ଥିତିକି ଛାଡ଼ିଦେଲେ ଆଦୌ ସେ ଆଲୋଚନା କରିପାରିବେ ନାହିଁ। ପ୍ରକୃତରେ ସାହିତ୍ୟ କ'ଣ, ଯେକୌଣସି ଆଲୋଚନା ସେ ସମାଜ ବିଷୟରେ ହେଉ, ଅର୍ଥନୀତି ବିଷୟରେ ହେଉ, ରାଜନୀତି ବିଷୟରେ ହେଉ, ସାମଗ୍ରିକ ହେବାକୁ ହେଲେ ଲେଖକର ବା ଯାହା ବିଷୟରେ ଆଲୋଚନା କରାହେଉଛି ସେହି ବ୍ୟକ୍ତିଙ୍କର ବା ସେହି ସମୟର ସାମଗ୍ରିକ ପୃଷ୍ଠଭୂମି ନେଇ ଲେଖାଯିବା ଦରକାର। ଏବଂ ତାଙ୍କ ଆଲୋଚନାର ଚତୁର୍ଥ ବୈଶିଷ୍ଟ୍ୟ ହେଲା ଯେ ମୁଁ ତଥ୍ୟକୁ ନେଇ କହୁଛି, କିନ୍ତୁ ମୁଁ ଯାହା କହୁଛି ସେଇଟା ଶେଷ ସତ୍ୟ ନୁହେଁ। ଯେଉଁଟାକି କାବ୍ୟ କୌଶଳ ମୁଁ ଆଲୋଚନା କଲି ଯେ ତଥ୍ୟ ବଦଳିଲେ ସତ୍ୟ ବଦଳିଯିବ। ତେଣୁ ସେ ତ ଅହଙ୍କାର, ମୁଁ କରିଥିଲି, ଏଥିରେ ନାହିଁ, ଆଉ କିଏ ନେବେନି, ଏଭଳିଆ କବି ଆଉ କିଏ ନାହିଁ, ଏଭଳି ସେ କେବେ ଲେଖନ୍ତି ନାହିଁ। ଏବଂ ଏ ଭିତରେ ଦେଖିବା ଏ ଯେଉଁ ଅହଙ୍କାର ଶୂନ୍ୟତା, ଆର ଗୋଟେ ପରିପ୍ରକାଶ ଆମେ ଦେଖିବା ତାଙ୍କର ସବୁଠୁ ବଡ଼ ଏବଂ ନିକଟରେ ପ୍ରକାଶ ଯାହା ସମାଲୋଚନା ଗ୍ରନ୍ଥ ଯେ ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଅସ୍ମିତା ଆଲୋଚନା, ସେ ଗ୍ରନ୍ଥ ସମର୍ପଣ କରିଛନ୍ତି ତାଙ୍କର ଛାତ୍ର ତୁଲ୍ୟ 3 ଜଣ ସମାଲୋଚକଙ୍କୁ। ଲେଖିଛନ୍ତି ଯେ ତମ ଦ୍ୱାରା ଓଡ଼ିଆ ସାହିତ୍ୟର ଅନେକ ଲୁକାୟିତ ତଥ୍ୟ ପଦାକୁ ଆସିଛି। ଆମର ଯେ ଗୋଟେ ରହେ ଯେ ମୁଁ ପ୍ରଫେସର ହେଇଗଲି, ମୁଁ ୟୁନିଭର୍ସିଟିରେ ରହିଗଲି, ଆଉ ମୋଠୁ ବଡ଼ ଲୋକ କିଏ ନାହିଁ, ମୁଁ ଯାହା କହିଲି ସେଟା ବେଦବାକ୍ୟ, ସେଟା ଶେଷ ସତ୍ୟ, ଏ ଜିନିଷ ନାହିଁ। ଥିଲେ ସେ ସେମାନଙ୍କୁ ଉତ୍ସର୍ଗ କରିନଥାନ୍ତେ। ସାଧାରଣତଃ କ'ଣ ହୁଏ, ଏଭଳି ମାନେ ଉଦାହରଣ ଆମେ ଓଡ଼ିଶାରେ ଦେଖିବା, ଆର ସମାନ୍ତ ଉଦାହରଣ କେବଳ ଗୋଟିଏ। ପଣ୍ଡିତ ନୀଳକଣ୍ଠ ଦାସ ମାୟାଧର ମାନସିଂହ ହାତରେ ମୁଖବନ୍ଧ ଲେଖାଇଥିଲେ। ତରୁଣ କବି ହାତରେ ପ୍ରାଜ୍ଞ କବି ମୁଖବନ୍ଧ ଲେଖାଉଛନ୍ତି। ଦ୍ୱିତୀୟ ପ୍ରମାଣ ହେଉଛନ୍ତି, ଉଦାହରଣ ହେଉଛନ୍ତି ପ୍ରଫେସର ଆଚାର୍ଯ୍ୟ। ତେଣୁ ଏସବୁ ଯେଉଁ ତାଙ୍କ ଲେଖାର ଯେଉଁ 4ଟା ବୈଶିଷ୍ଟ୍ୟ ମୁଁ କହିଲି, ଏବଂ ସେ ବୈଶିଷ୍ଟ୍ୟ ଭିତରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଇଏ ହେଉଛି ତାଙ୍କର ଚତୁର୍ଥ ବୈଶିଷ୍ଟ୍ୟ ଯେ ଚର୍ବିତ ଚର୍ବଣ ଜିନିଷ ନାହିଁ। କାରଣ ନୂଆ ତଥ୍ୟ ନ ଆସିଲେ, ନୂଆ ସତ୍ୟ ଉଦ୍ଭାସିତ ନହେଲେ ସେ କୌଣସି ଲେଖାରେ ହାତ ଦିଅନ୍ତି ନାହିଁ। ଆମର ଦରକାର କ'ଣ ଯେ ଅମୁକ ଲୋକ ବଢ଼ିଆ ଲୋକ କ'ଣ, ତାଙ୍କର ମୋର ସମ୍ପର୍କ ଅଛି, କହିଲେ ରାତି ରାତି ଲେଖିଦେବେ, ଆମ ଶୁଣିବା ପାଇଁ ଲେଖାଟେ ଦେଇଦେବେ। ଏଭଳି ଆମେ ଅଧିକାଂଶ ଲୋକ କରୁ, ହୁଏତ 100-99 ଲୋକ ଏମିତି କରନ୍ତି। କିନ୍ତୁ ଯେଉଁଟାରେ କିଛି ନୂଆ ତଥ୍ୟ ନାହିଁ ସେ ଚର୍ବିତ ଚର୍ବଣ ହେବାକୁ ବାଧ୍ୟ। କିନ୍ତୁ ସେଭଳି ପରିସ୍ଥିତିରେ ସେ ଆରମ୍ଭରୁ ହିଁ ସତର୍କ ହୋଇ ପଡ଼ିନାହାନ୍ତି। ନୂଆ ତଥ୍ୟ ନ ଆସିଲେ ସେ କୌଣସି ଲେଖା ଲେଖନ୍ତି ନାହିଁ। ଇଏ ହେଲା ତାଙ୍କର ଚତୁର୍ଥ ବୈଶିଷ୍ଟ୍ୟ। ମୁଁ ଆଉ ଅଧିକ କହିବି ନାହିଁ, ଆପଣମାନେ ପ୍ରଶ୍ନ ପଚାରିବେ, ସେ ଉତ୍ତର ଦେବେ। ଆଜି ମହାନଗର ପୁସ୍ତକ ମେଳା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏଇଠି କାର୍ତ୍ତିକର ଉତ୍ତୀର୍ଣ୍ଣ ସନ୍ଧ୍ୟାରେ ଆୟୋଜିତ ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମର ସଭାପତି ବନ୍ଧୁ ସୁଶାନ୍ତ ଦାସ ମହୋଦୟ, ଆଜିର ଯେ ମୁଖ୍ୟ ଆକର୍ଷଣ ମୋର ଅସ୍ମିତାର ଯେ ପ୍ରେରଣା, ଯେଉଁଥିପାଇଁ ମୁଁ ଦଣ୍ଡାୟମାନ ହେବାର ସତ୍ସାହସଟିଏ ମୋ ପାଖରେ ମୁଁ ନିଜର ସମ୍ବଳ ଭାବରେ ରଖିଛି। ସେ ମୋର ମାର୍ଗଦର୍ଶକ, ମୋର ଗୁରୁ, ମୋର ପିତୃପ୍ରତିମ ଦିଶାରୀ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ ମହୋଦୟ। ଆଜିକାର ମୁଖ୍ୟ ଅତିଥି ଓଡ଼ିଆ କବିତାର ଜଣେ ମୂର୍ଧନ୍ୟ ଉଚ୍ଚାରଣ ବିପ୍ରାଚାର୍ଯ୍ୟ ମହୋଦୟ, ମଞ୍ଚାସୀନ ମୋର ଅଗ୍ରଜ ଡକ୍ଟର କାହ୍ନୁଚରଣ ପାଢ଼ୀ, ଅନୁଜ ଶ୍ରୀଯୁକ୍ତ ଲକ୍ଷ୍ମୀ ଦାସ, ଶ୍ରୀଯୁକ୍ତ ମହାନ୍ତି,
ଏବଂ ମଞ୍ଚ ସମ୍ମୁଖରେ ମଧ୍ୟ କୈଳାସ ସାର୍ ବସୁଛନ୍ତି ଏବଂ ଅନ୍ୟ ବହୁ ପରିଚିତ ବ୍ୟକ୍ତିତ୍ୱ ଅଛନ୍ତି। ଏବଂ ସମୟ ଯେହେତୁ ଅତିକ୍ରାନ୍ତ ହୋଇଯାଉଛି ଏବଂ ଆହୁରି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମୋତେ ସଭାପତିଙ୍କର ନିର୍ଦ୍ଦେଶ ଯେ ମୁଁ ମୋର ବକ୍ତବ୍ୟକୁ ଯଥାସମ୍ଭବ ସଂକ୍ଷେପରେ କହିବି। ସାର୍ଙ୍କ ସମ୍ପର୍କରେ କ'ଣ କହିବି, କେଉଁଠୁ କହିବି, କେମିତି କହିବି, ଇଏ ଗୋଟେ ଦୂର ବ୍ୟାପାର ଭଳି ମୋତେ ଲାଗେ। କାରଣ କେଉଁଟା କହିଲେ କେଉଁଟା ରହିଯିବ ଏ ଭୟ ବି ଅଛି। ସାର୍ଙ୍କୁ ମୁଁ ମୋର ଛାତ୍ର ଜୀବନରୁ ଉପାଧ୍ୟୁତ୍ତର ଶ୍ରେଣୀରେ ଗତ ଶତାବ୍ଦୀର ଶେଷ ଦଶନ୍ଧିର ଶେଷ ବର୍ଷ 1999 ମସିହା ମୁଁ ପ୍ରଥମ କରି ଆସିଲି ସେଇଠି ପାଠ ପଢ଼ିବା ପାଇଁ ବିଶ୍ୱବିଦ୍ୟାଳୟକୁ। ଏବଂ ସେ ସମୟରେ ଗୋଟିଏ ଅନୁଭୂତି ଆଜ୍ଞା ମୁଁ କହିବି, ବହୁତ ଜିନିଷ କହିହେବ କିନ୍ତୁ କହିବା ପାଇଁ ଆମ ପାଖରେ ସମୟ ନାହିଁ। ମୁଁ ଘଟଣାକ୍ରମରେ ଓଡ଼ିଆ ସାହିତ୍ୟ ବିଭାଗର ଛାତ୍ର ହେଲି। କାରଣ ମୁଁ IRPMରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲି। IRPMରେ ମୋତେ ୱେଟିଂ 2ରେ ମିଳିଲା, କିନ୍ତୁ ଓଡ଼ିଆ ଡିପାର୍ଟମେଣ୍ଟରୁ ମୋତେ 2 ନମ୍ବରରେ ମିଳିଲା। ମୁଁ ଭାବିଲି କେଉଁଥିରେ ଜଏନ୍ କରିବି ଏବଂ ଏ ସଂକ୍ରାନ୍ତରେ ଅତି ସାର୍ ମୁଁ ସେତେବେଳେ ଜାଣିନି, କିନ୍ତୁ ସମସ୍ତଙ୍କ ମୁହଁରୁ ଶୁଣେ ଯେ ସାର୍ ହେଉଛନ୍ତି ବିଭାଗର ସର୍ବମୟ କର୍ତ୍ତା। ସାର୍ଙ୍କ ମୁଖରୁ ଦୁଇପଦ ଶୁଣିବା ପାଇଁ ଗୋଟେ ପ୍ରକାର ଉଦ୍ଗ୍ରୀବତା ଥିଲା। ଆମ ଉପର ବେଞ୍ଚରେ ଯେଉଁ ଭାଇ ଭଉଣୀମାନେ ପଢ଼ୁଥିଲେ, ବଡ଼ ସନ୍ତର୍ପଣରେ ଯାଇ ପଚାରୁଥିଲି କ'ଣ କରିବା। ସେ ଗୋଟେ ସଂକ୍ଷେପର ଉତ୍ତର, ସେ ଉତ୍ତରଟା ମୁଁ ଏପର୍ଯ୍ୟନ୍ତ ବି ଦେଖୁଛି। ସବୁବେଳେ ଅତି କମ୍ ଶବ୍ଦରେ ଏତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟିଏ ସେ ଦିଅନ୍ତି, ଯାହା ମୁଁ ପରବର୍ତ୍ତୀ ସମୟରେ ଆଜି ବି ଉପଲବ୍ଧି କରୁଛି। ସେ କହିଲେ ଗୋଟେ ଡିପାର୍ଟମେଣ୍ଟରେ ୱେଟିଂରେ ଆଡ଼ମିସନ୍ ପାଇଁ କଲ୍ ପାଇବା ଏବଂ ଆଉ ଗୋଟିଏ ଡିପାର୍ଟମେଣ୍ଟରେ ସିଧାସଳଖ 2 ନମ୍ବରରେ ପାଇବା, ଏହା ଭିତରୁ କାହାର ଗୁରୁତ୍ୱ ତାକୁ ତୁମକୁ ହିଁ ବିଚାର କରିବାକୁ ହେବ। ଏବଂ ଆଉ କିଛି ସେ କହିଲେ ନାହିଁ। ଏବଂ ସେଇଠୁ ମୁଁ ନିଷ୍ପତ୍ତି ନେଲି ଯେ ଗୋଟେ ବିଭାଗର କାହିଁକି ୱେଟିଂ ଲିଷ୍ଟର ଛାତ୍ର ଭାବେ ରହିବା, କାହିଁକି ଗୋଟେ ଡିପାର୍ଟମେଣ୍ଟର 2 ନମ୍ବର ସିଲେକ୍ସନ୍ ନେବାନି। ଏବଂ ସେଇଠି ମୁଁ ନିଷ୍ପତ୍ତି ନେଲି ଏବଂ ଓଡ଼ିଆ ବିଭାଗରେ ଯଦିଓ ମୁଁ ପଇସା ବାନ୍ଧି ଦେଇଥିଲି IRPMରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମୋତେ ମିଳିଲା, ମୁଁ ଓଡ଼ିଆ ବିଭାଗରେ ଜଏନ୍ କଲି। ଏବଂ ତା ପରଠୁ ନିରବିଚ୍ଛିନ୍ନ ଭାବରେ ଏ ପର୍ଯ୍ୟନ୍ତର ସାର୍ଙ୍କ ସହିତ ମୁଁ ସମ୍ପୃକ୍ତ ଅଛି। ବର୍ତ୍ତମାନ କିଛି ବର୍ଷ ହେଲା ମୁଁ ଆଗ ଭଳି ପୂର୍ବ ଭଳି ଆଉ ଦୈନନ୍ଦିନ ଭାବରେ ମୋର ଯେଉଁ ଉପସ୍ଥାନ, ଆକ୍ଚୁଆଲି କହିଲେ ସାର୍ଙ୍କ ଘର ଥିଲା ମୋ ଘର। ବିଶ୍ୱବିଦ୍ୟାଳୟର ପାଠ ସରିଲା ପରେ ମୁଁ ସିଧା ଆସିଯାଉଥିଲି ସାର୍ଙ୍କ ଘରେ। ଆଜି ଯାହା ବି କିଛି ଗବେଷଣାତ୍ମକ କାମ ଶିଖିଛି, ଯଦି ଆଜି କିଛି ସମାଲୋଚନା ସାହିତ୍ୟରେ ମୋର କିଛି ସାମାନ୍ୟ ମାତ୍ରାରେ କିଛି ଶ୍ରେୟ ଅଛି ବୋଲି ଭାବୁଛି, ତାହେଲେ ସବୁ ଦାନ ହେଉଛି ସାର୍ଙ୍କର। ତେଣୁ ସାର୍ଙ୍କୁ ସମ୍ପର୍କରେ ଅଧିକ କହିବା ମୁଁ ଭାବୁଛି ମୁଁ ନ କହିବାଟା ହିଁ ଭଲ, ନୀରବ ରହିଯିବାଟା ହିଁ ଭଲ। କାରଣ ତା'ର ମୂଳ କଥା ହେଉଛି ଯେ ମୁଁ ଭାବେ ଯେ ସାର୍ ହେଉଛନ୍ତି ଗୋଟେ ବିଶାଳ ମହୋଦଧି, ଯାହାର ପୁଲିନ ହେଉଛି ବଡ଼ ପ୍ରଶାନ୍ତ, ବଡ଼ ସୁନ୍ଦର ଏବଂ ବଡ଼ ଆବେଗମୟ। ଆପଣମାନେ ଯଦି ଖାଲି ସେ ପୁଲିନରେ ଆପଣଙ୍କର ସମୟ ଅତିବାହିତ କରିବେ, ତାହେଲେ ଆପଣଙ୍କୁ ବିଶାଳ ମହୋଦଧିର ଯେଉଁ ପ୍ରଶାନ୍ତ ନୀଳିମା ସେ ଆପଣଙ୍କୁ ଆକର୍ଷିତ କରିବେ। କିନ୍ତୁ ଆପଣ ଧୃଷ୍ଟତା କରି ଯଦି ମହୋଦଧି ଭିତରକୁ ଲମ୍ଫ ପ୍ରଦାନ କରିବେ, ତାହେଲେ ଆଉ ତା'ର ତଳାତଳ ଅତଳାତଳ କ'ଣ ଆପଣ ଆଉ ବୁଝିପାରିବେ ନାହିଁ। ଆପଣ କେବଳ ଜୋଳହସ୍ତରେ କେବଳ ବିଶ୍ୱରୂପ ଦର୍ଶନ କଲା ଭଳି ମନେ ହେବ। କାରଣ ଏ ଗମ୍ଭୀର, ମୁଁ ତ ମନେ ମନେ ଭାବେ ସାର୍ ବହୁତ କମ୍ କଥା ହେବେ, ବଡ଼ ଗମ୍ଭୀର କିନ୍ତୁ ବଡ଼ ଆବେଗ ଛଳ ଛଳ। ଆମର ସାହିତ୍ୟରେ ଯେଉଁ 3ଟି ପାକ କଥା କୁହାଯାଇଛି, ଗୋଟେ ନାରିକେଳ ପାକ, ଗୋଟେ ରସାଳ ପାକ, ଗୋଟେ ଶର୍କରା ପାକ। ମୁଁ ଅନେକ ସମୟ ଭାବେ ସାର୍ ହେଉଛନ୍ତି ନାରିକେଳ ପାକ। ଲାଗନ୍ତି ବଡ଼ ଗମ୍ଭୀର, ଲାଗନ୍ତି ଭାରି କମ୍ କହନ୍ତି, କିନ୍ତୁ ଥରେ ଯିଏ ତାଙ୍କର ନିକଟତର ହେଇଛି, ତାହେଲେ ଯେମିତି କୁହାଯାଏ ବ୍ରେଡ୍ ଆଣ୍ଡ ବଟର ବୋଥ୍ ଆର୍ ଆଭେଲେବୁଲ୍ ଇନ୍ ଏ କୋକୋନଟ୍। ଗୋଟେ ନଡ଼ିଆରେ ବ୍ରେଡ୍ ମିଳିବ, ବଟର ବି ମିଳିବ, କିନ୍ତୁ ତାକୁ ଛଡ଼େଇକିରି ଖାଇବାର ତରିକା ଯଦି ଆପଣଙ୍କୁ ଜଣା, ତାହେଲେ ନିଶ୍ଚିତ ରୂପେ ସାର୍ ହେଉଛନ୍ତି ସେଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଉପରକୁ ଆବରଣଟି ଭାରି ଶକ୍ତ ଲାଗନ୍ତି, କିନ୍ତୁ ଭିତରେ ରସାଳ ଏବଂ ତାଙ୍କ ଭିତରେ ଏତେ ଜ୍ଞାନ ରହିଛି, ଆପଣ ତାହିଁରୁ ମାତ୍ର କିଛି ଯଦି ଆୟତ୍ତ କଲେ ତାହେଲେ ଜୀବନ ଧନ୍ୟ ହୋଇଯିବ। ଏବଂ ଜଣେ ନିଷ୍ଠାପର ସାଧକ, ବିଶେଷ କରିକି ଗାଣିତିକ ପ୍ରକ୍ରିୟାରେ ଅନ୍ୟ ଅନେକ ସମାଲୋଚନା ସାହିତ୍ୟ ହେଇଛି, ଅନେକ ଗବେଷଣାତ୍ମକ ଗ୍ରନ୍ଥ
ଲେଖାଯାଇଛି। ମୁଁ ତ ଭାବେ ଓଡ଼ିଆ କାବ୍ୟକୌଶଳ ଭଳି ଗୋଟେ ଅଦ୍ୱିତୀୟ ଗବେଷଣାତ୍ମକ ଗ୍ରନ୍ଥ ଓଡ଼ିଆ ସାହିତ୍ୟରେ ବିରଳ। ଏବଂ ସାର୍ ମଧ୍ୟ ଏମିତି କିଛି ଲୋକଙ୍କ ପାଖରୁ ସେ ତାଙ୍କର ଶିକ୍ଷା କରିନାହାନ୍ତି। ନଟବର ସାମନ୍ତରାୟ ଯେ ଓଡ଼ିଆ ସାହିତ୍ୟର ଆଉ ଜଣେ ପ୍ରାତଃସ୍ମରଣୀୟ ଆଲୋଚକ, ସାର୍ଙ୍କର ଦିଗ୍ଦର୍ଶକ ଥିଲେ ସିଏ। ଏବଂ ସାର୍ ଯାହାଙ୍କ ସହିତ ଅଧ୍ୟାପନା କାର୍ଯ୍ୟ କରିଛନ୍ତି ସେ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ, ଯେ ଓଡ଼ିଆ ସାହିତ୍ୟର ଆଉ ଜଣେ ମାଇଲ ଖୁଣ୍ଟ। ତେଣୁ ମୁଁ ତ ଭାବେ, ମୁଁ ଗର୍ବ କରେ, ଅନେକ ସମୟରେ ଛାତି ବୁଲେଇକିରି ବି କହେ ଯେ ତୁମେ କାହା ପାଖରେ PhD କରିଛ, ଅନ୍ତତଃ ମୋ PhD ଥେସିସ୍ କ'ଣ ହେଇଛି ମୁଁ ଜାଣିନି, ମୁଁ ମାତ୍ର ଛାତି ବୁଲେଇକି କହେ ମୁଁ ସୁଦର୍ଶନ ଆଚାର୍ଯ୍ୟଙ୍କ ସ୍କଲାର। ଏ ଅହଙ୍କାରଟି ମୋର ଅଛି। ସାର୍ ହତଙ୍କର ମୁଁ ଗୋଟେ ସଫଳ ଗବେଷକ ହେଇଛି କି ନାହିଁ ମୁଁ ଜାଣିନି, ସେଇଟା ସାର୍ ହିଁ ମୂଲ୍ୟାୟନ କରିବେ। କିନ୍ତୁ ମୁଁ ତାଙ୍କର ଛାତ୍ର ହେବାର ଯେଉଁ ସଫଳତା, ଯେଉଁ ଗୌରବ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଏଇଟା ହିଁ ମୋତେ ଗୌରବାନ୍ୱିତ କରିଛି। ତେଣୁ ସାର୍ଙ୍କ ଭଳି ଜଣେ ଏଭଳି ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱଟିଏ ତାଙ୍କ ପାଖରେ ଗବେଷଣା କରିବା, ଏବଂ ମୁଁ ଶୁଣିଥିଲି ବି ଯେ ବହୁତ ଅଧ୍ୟାପକ ସାର୍ଙ୍କ ପାଖରେ ଗବେଷଣା କରିବା ପାଇଁ ପଶ୍ଚାତ୍ପଦ ହୁଅନ୍ତି, କାରଣ ସାର୍ ଅତି ସହଜରେ କୌଣସି ଗୋଟେ ଚାପ୍ଟରକୁ ବିନା ମୂଲ୍ୟାୟନରେ ତାଙ୍କୁ ଏହା ପ୍ରକାଶ ଯୋଗ୍ୟ ବା ଏହା ପ୍ରବନ୍ଧ ଗବେଷଣାତ୍ମକ ପ୍ରବନ୍ଧ ଯୋଗ୍ୟ ଇଏ ସହଜରେ ଦିଅନ୍ତି ନାହିଁ। ତେଣୁ ଅନେକ ଗବେଷକ ହତୋତ୍ସାହିତ ହୋଇଛନ୍ତି, ଅନେକ ଗବେଷକ ଅଧାରୁ ବାଟ ଛାଡ଼ିଛନ୍ତି, ଦିଗ୍ଦର୍ଶକ ବଦଳେଇଛନ୍ତି। ଏଇଭଳି ମଧ୍ୟ ନଜିର ରହିଛି। ତେଣୁ ବାସ୍ତବରେ କହିଲେ ସମାଲୋଚନା, ଗବେଷଣା, ସମ୍ପାଦନା, ଅଧ୍ୟାପନା, ଏ ଚାରୋଟି ଦିଗ କାହ୍ନୁ ଭାଇ ତାଙ୍କର ପ୍ରତ୍ୟେକଟି ଆଲୋଚନାର ଦିଗ ସମ୍ପର୍କରେ କହିଲେ। କିନ୍ତୁ ମୁଁ ସେ ଭିତରକୁ ଆଉ ଯାଉନି, ସମୟ ମଧ୍ୟ ଆମକୁ ଆମ ସପକ୍ଷରେ ନାହିଁ। ତେଣୁ ମୁଁ ମଞ୍ଚ ଉପରୁ ଆଜି ମୋ ସାର୍ଙ୍କ ପାଖରେ ସାର୍ଙ୍କ ସମ୍ପର୍କରେ କିଛି କହିବାର ଗୋଟେ ସୁଯୋଗ ସୁଶାନ୍ତ ଭାଇ ମୋତେ ଆଜି ଦେଇଛନ୍ତି। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟର ବିଷୟ। ମୁଁ ତାଙ୍କର ଶିଖର ବ୍ୟକ୍ତିତ୍ୱର ପଦାର ବିନ୍ଦୁରେ ପୁଣି ଥରେ ପାଣିପାତ କରି ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଶା କରୁଛି ସିଏ ଶତାୟୀ ପୁରୁଷ ହୋଇ ଏ ଜାତିକି, ଏ ମାଟିକି, ଦକ୍ଷିଣ ଓଡ଼ିଶାର ସାହିତ୍ୟକୁ ଏଇଭଳି ଉଜ୍ଜ୍ୱଳ ଆଭା ଦିଅନ୍ତୁ। ତାଙ୍କର ଉପସ୍ଥିତି ହିଁ ଏ ଆସରକୁ ମୂର୍ଦ୍ଧନ୍ୟ ମଣ୍ଡିତ କରୁଛି, ଗୌରବ ମଣ୍ଡିତ କରୁଛି। ତାଙ୍କର ଉପସ୍ଥିତି ହିଁ ଆମ ପାଇଁ ଯଥେଷ୍ଟ। ଏବଂ ମୋର ଅଧିକ କିଛି ଆଉ ବକ୍ତବ୍ୟ ବିଳମ୍ବିତ ନକରି ପୁଣି ଥରେ ସାର୍ଙ୍କ ପଦାର ବିନ୍ଦୁରେ ପ୍रणिपात କରି ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ। ଆଜି ମୋର ସୌଭାଗ୍ୟ ଯେ ଏ ମଞ୍ଚରେ ମୁଁ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କ ସାଙ୍ଗରେ ବସିଛି। ଏଥିପାଇଁ ସୌଭାଗ୍ୟର କଥା ମୁଁ କହୁଛି, ସାର୍ଙ୍କର ସମ୍ମୁଖରେ ତ ପ୍ରଥମ ଛାତ୍ର ବସିଛନ୍ତି। ସାର୍ ଯେଉଁ ସମୟରେ ଅବସର ନେଲେ 1999 ମସିହାରେ, ମୁଁ ହେଉଛି ଦ୍ୱିତୀୟ ବର୍ଷର ଛାତ୍ର। ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି, ସାର୍ଙ୍କୁ ଜାଣିବା ପୂର୍ବରୁ ସେ ଅବସର ନେଇଗଲେ। କିନ୍ତୁ ଆଉ ଗୋଟିଏ ସୌଭାଗ୍ୟ ଆମ ପାଖରେ ପହଞ୍ଚିଥିଲା, ମୋ ଭାଗ୍ୟରେ ପହଞ୍ଚିଥିଲା। ସାର୍ଙ୍କୁ ଯେତେବେଳେ ଅବସରକାଳୀନ ବିଦାୟ ଦିଆଗଲା, ସେ ସମୟରେ ଆଚାର୍ଯ୍ୟ ବୋଲି ଗୋଟେ ପୁସ୍ତକ, ଯିଏକି ଏ ଅନୁଷ୍ଠାନରୁ କମ୍ବୁପାଣି ସାମନ୍ତ ଯିଏ ସର୍ବାଧିକ ସମ୍ମାନ ପାଇଛନ୍ତି, ସେ ଗୋଟିଏ ପୁସ୍ତକଟିଏ ଏବଂ ଆଚାର୍ଯ୍ୟ ସାର୍ଙ୍କ ନାଁରେ ବାହାରିଥିଲା। ଯେଉଁ ସମୟରେ ସେ ବହିରୁ ମୁଁ କିଞ୍ଚିତ ଭାବରେ ସାର୍ଙ୍କୁ ପରିଚୟ ଦେଲି। ସିଧାସଳଖ ଭାବରେ ପରିଚୟ ନହେଲେ ମଧ୍ୟ ପରୋକ୍ଷ ଭାବରେ ପରିଚୟ ହୋଇଥିଲି। ଏବଂ ଏଇଠି ମୋର ଦୁଇ ବଡ଼ ଭାଇ ସେମାନଙ୍କର ଗବେଷଣା ବିଷୟରେ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଯାହା କହିଲେ, ମୁଁ କେବଳ ଚୁମ୍ବକୀୟ ଭାବରେ କହିବି ଯେ ସତରେ ସୁଦର୍ଶନ ସାର୍ କେବଳ ଓଡ଼ିଆ ଭାଷାର ନୁହେଁ, ସେ ପାଖାପାଖି 9 ଗୋଟି ଭାଷାକୁ ଆୟତ୍ତ କରିଥିଲେ। ସେଗୁଡ଼ିକ ଭିତରେ ତେଲୁଗୁ ଭାଷା, ଯାହାକି ତେଲୁଗୁ ସାହିତ୍ୟର ଇତିହାସ ଓଡ଼ିଆ ଅନୁବାଦ କରିଛନ୍ତି, ଏବଂ ସଂସ୍କୃତ ଭାଷା ଯାହାକି କଥା ସରିତ ସାଗର ସୋମଦେବଙ୍କର ଅନୁବାଦ କରିଛନ୍ତି, ଯାହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। କାନାଡ଼ା ଭାଷା ବି ସେ ଜାଣିଥିଲେ, ଯେଉଁଟାକି କାନାଡ଼ା ଭାଷାର ଶିବରାମ କରନ୍ଥଙ୍କର ଉପନ୍ୟାସ ନିସର୍ଗ ଅନୁବାଦ ଫଳରେ ସେ ପାଇଛନ୍ତି ସମ୍ମାନ ମୈଶୂରରୁ ଭାଷା ଭାରତୀ। ଏବଂ ସଂସ୍କୃତ ସାହିତ୍ୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଯାହାଫଳରେ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଏବଂ ସମଗ୍ର ସାହିତ୍ୟ ସାଧନା ପାଇଁ ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ସମ୍ମାନ, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପୁରସ୍କୃତ ହୋଇଛନ୍ତି। ଏ ଥିଲା ପୁରସ୍କାର କଥା। ଏବଂ ଅନ୍ୟାନ୍ୟ ଭାଷା ଭିତରେ ସେ ଯେଉଁ ରଖିଥିଲେ, ଏସବୁ ଭାଷାଗୁଡ଼ିକୁ
ତାଙ୍କୁ ସୁନ୍ଦର ଭାବରେ ଜାଣିଥିଲେ ଏବଂ ଏ ଯେଉଁ ଭାଷା ଶୈଳୀ ଭିତରେ ଆଉ ଗୋଟିଏ କଥା ହେଉଛି ତାଙ୍କର ବହୁ ଦୁର୍ବଳତା ଥିଲା ପୋଥି ତାଳପତ୍ର ପୋଥିକୁ ସଂଗ୍ରହ କରିବା ସମ୍ପାଦନା କରିବା ଏବଂ ଆ ସହିତ ଅନୁବାଦ କରି ଲୋକଲୋଚନକୁ ଆଣିପାରିବା ତାଙ୍କର ଗୋଟେ ବଡ଼ ଦୁର୍ବଳତା ରହିଥିଲା। ତେଣୁ ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ ସେ ସମ୍ମାନର ଛାତ୍ର ହେଉ କିମ୍ବା ସ୍ନାତକୋତ୍ତର ଛାତ୍ର ହେଉ ଯେଉଁ ସମୟରେ ପାଠ୍ୟପୁସ୍ତକର ଅଭାବ ପଡ଼େ ସେ ସମୟରେ ଖୋଜାଯାଏ ଏବଂ ସାର୍ ସମ୍ପାଦନ କରନ୍ତି। ସେ ଭିତରୁ ଅଦ୍ୟାବଧି ବି ସମ୍ପାଦନ ବହି ଭିତରେ ପାଠ୍ୟପୁସ୍ତକର ବହୁ ବହି ରହିଛି। ସେ ଭିତରୁ ନବକଳିକା ପ୍ରଥମ ଦ୍ୱିତୀୟ ଅନ୍ୟତମ। ତେଣୁ ଅନେକ ଭାବରେ ସେ ଯାହା ଆଲୋଚନା କରିଛନ୍ତି ସଂକ୍ଷିପ୍ତ ଭାବରେ ଆଲୋଚନା ଏବଂ ଯାହା କରିଛନ୍ତି ତାହା ମାନଙ୍କ ଭିତରେ ଏ ଯେଉଁ ପାଠ୍ୟପୁସ୍ତକ ସଂଗ୍ରହ ଅନୁବାଦ ଓ ସମ୍ପାଦନା ମାଧ୍ୟମରେ ତାଙ୍କର ସମଗ୍ର କୃତି ରହିଯାଇଛି ଏବଂ ଯେଉଁ ସବୁ ଗୁଡ଼ିକ ମିଳେ ନାହିଁ ଏବଂ ଯେଉଁଗୁଡ଼ିକ ପାଇବା କଷ୍ଟସାଧ୍ୟ ସେଗୁଡ଼ିକ ମଧ୍ୟ ସେ ତାଙ୍କର ସାଧନା ଭିତରେ ତାହା ସଫଳତା କରିପାରିଛନ୍ତି। ଏବଂ ଆ ମାଧ୍ୟମରେ ଆଞ୍ଚଳିକ ଗବେଷଣାଗାର ସେ ପ୍ରତିଷ୍ଠା କରିଥିଲେ ଏବଂ ସେଇଠି ଆମ ଦକ୍ଷିଣ ଓଡ଼ିଶାର ଅନେକ ପୋଥି ସଂଗ୍ରହ କରି ମଧ୍ୟ ତାହା ଆଜି ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରହିଛି। ତେଣୁ ସାରଙ୍କର କୃତିତ୍ୱ ଭିତରୁ ଇଏ କିଛି ଅନ୍ୟାନ୍ୟ ପ୍ରତିଭା ଥିଲା ଯାହାକି ମୁଁ ସଂକ୍ଷେପରେ କହି ମୋର ଏଠି ବକ୍ତବ୍ୟ ପୂର୍ଣ୍ଣଚ୍ଛେଦ କରିବି। ଧନ୍ୟବାଦ। ଏଠି ଆସି ଜାଣିବାକୁ ମିଳିଲା ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଜାଣିବାକୁ ଖାଲି ଚାହୁଁଛି ଯେ ବିନା ଅନୁଭବରେ କୌଣସି କଥା ଅନୁଭବ ନ କରି କୌଣସି କଥା ଲେଖିବା ଗାଇବା ଏସବୁ ସମ୍ଭବପର ବୋଧ ହେଇପାରିବନି। ଏଇଟା କେତେ ଦୂର ଯୁକ୍ତିସଙ୍ଗତ ଆପଣମାନେ କହନ୍ତି? ନିଶ୍ଚିତ ଭାବରେ ଅନୁଭବ ଯେଉଁମାନଙ୍କର ଅନୁଭବ ନାହିଁ ଏବଂ ସେ ଅନୁଭବଟା ଆପଣଙ୍କର ବ୍ୟକ୍ତିଗତ ହେଇପାରେ, ପୁସ୍ତକ ଭିତରୁ ଆହୁତ ଅନୁଭୂତି ହେଇପାରେ କିମ୍ବା ଆପଣଙ୍କ ବନ୍ଧୁଙ୍କର ପ୍ରତ୍ୟକ୍ଷ ଅନୁଭୂତି ହେଇପାରେ। କିନ୍ତୁ ଯେଉଁ ଅନୁଭୂତିକୁ ଆପଣ ନିଜେ ଅନ୍ତରଙ୍ଗ ଭାବରେ ଉଦ୍ବୋଧ କରିନାହାନ୍ତି ତାକୁ ନେଇ କବିତା ଲେଖନ୍ତୁ କି ଗଳ୍ପ ଲେଖନ୍ତୁ କି ତା ଉପନ୍ୟାସ ଲେଖନ୍ତୁ, ସେଇଟା ସୁଖପାଠ୍ୟ ହେଇପାରିବ ନାହିଁ। ତେଣୁ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି ସୁରେନ୍ଦ୍ର ମହାନ୍ତି ଯେତେବେଳେ ତାଙ୍କର ନୀଳଶୈଳ ଲେଖୁଥିଲେ, ନୀଳଶୈଳ ଆପଣମାନେ ଜାଣିଥିବେ ତାଙ୍କର ସର୍ବଶ୍ରେଷ୍ଠ ଲେଖୁଛି, ସେତେବେଳେ ଆମେ ସାଙ୍ଗ ହେଇ ରାମଚନ୍ଦ୍ର ଦେବ ଯେଉଁ ରାସ୍ତା ଦେଇକି ଯାଇଥିଲେ ସତ୍ୟଗଡ଼ ଘାଟ ଦେଇକିରି ମଥୁରାରୁ ପୁରୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଯେଉଁଠି ଆଣିକି ରଖାଯାଇଥିଲା ଆମେ ସେଇ ବାଟରେ ଯାଇଥିଲୁ। ମୁଁ ପଚାରିଲି ତାକୁ ସାର୍ ଆପଣ ଦେଓଡାଖଣ୍ଡ ଯିବା ନିହାତି ଦରକାର। ସେ କହିଲେ ମୁଁ ଯଦି ନ ଯିବି ତାହେଲେ ମୁଁ ଜାଣିବି କେମିତି ସେ କେଉଁ ବାଟେ ଯାଇଥିଲା ସେଇଠି କ'ଣ କ'ଣ ଅଛି, କେଉଁ ଗାଁ ଅଛି, କେଉଁ ତା'ର ଦୃଶ୍ୟପଟ କ'ଣ ତାକୁ ମୁଁ କେମିତି ଦେବି ଉପନ୍ୟାସ। ତେଣୁ ବିନା ଅନୁଭୂତିରେ ଉପନ୍ୟାସ କିମ୍ବା ଗଳ୍ପ କିମ୍ବା କବିତା ଲେଖା ହେବ ନାହିଁ। ଯଦି ଲେଖନ୍ତି ମନଛୁଆ ହେଇପାରିବ ନାହିଁ। ଯେମିତି ନା ତ ମୁଁ ନେବି ନାହିଁ, ଜଣେ ଔପନ୍ୟାସିକ ତାଙ୍କର ଉପନ୍ୟାସରେ ଗୋଟେ ପଞ୍ଚତାରକା ହୋଟେଲର ଘଟଣା ଦେଇଛନ୍ତି 1960-62 ମସିହା ବେଳକୁ। ସେତେବେଳେ ଓଡ଼ିଶାରେ ପଞ୍ଚତାରକା 3 ତାରିକା ହୋଟେଲ ବି ନଥିଲା, ଆମେ କୁଡ଼ିଆରେ ବସିକି ଖାଉଥିଲୁ। ତେଣୁ କୁଡ଼ିଆରେ ବସି ଖାଇବା ଦେଖ ଗୋଟିଏ ଯଦି ପଞ୍ଚତାରକା ହୋଟେଲର ବର୍ଣ୍ଣନା ଦେବ ସେଟା କ'ଣ ହେବ? ତେଣୁ ବିନା ଅନୁଭୂତିରେ ଲେଖିଲେ ମନଛୁଆଁ ହେବ ନାହିଁ। ମୋର ମଞ୍ଚାସୀନ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସୁଧୀ ସାହିତ୍ୟପ୍ରେମୀ ରସଗ୍ରାହୀ ଶ୍ରୋତାଙ୍କୁ ମୋର ପ୍ରଣାମ। ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ କେବଳ ପଚାରିବାକୁ ଚାହେଁ ଏବଂ ତାର ଉତ୍ତର ଏ ଆଗାମୀ ପିଢ଼ି ପାଇଁ ବହୁତ ରଖେ ଯେ ବର୍ତ୍ତମାନ ଯେଉଁ ସାହିତ୍ୟରେ ଲେଖିବାର ଯେଉଁ ସଙ୍କଟ ସୃଷ୍ଟି ହେଇଛି, ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେଉଁ ଆଗାମୀ ପିଢ଼ି ଯେଉଁ ଲେଖକମାନେ ଅଛନ୍ତି, ସାହିତ୍ୟ କରୁଛନ୍ତି, ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ସେମାନଙ୍କର ଯେଉଁ ଦୈନ୍ୟତା, ଯେଉଁ କ୍ଲିଷ୍ଟତା ଅଛି ଭାଷାରେ ତାକୁ ପ୍ରକାଶ କରିବାରେ ଏବଂ ଗୋଟେ ଭଲ ସାହିତ୍ୟ ରଚନା କରିବାର ଯେଉଁ ଅଭାବ ଅନୁଭୂତ ହେଉଛି, ତା'ର କାରଣ ଏବଂ ତା'ର ନିରାକରଣ ପାଇଁ
ମୁଁ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି ସେ କିଛି ଆମକୁ ଦିଗ୍ଦର୍ଶନ ଦେବେ। ଗୋଟିଏ ମାତ୍ର କାରଣ ହେଉଛି ଆମର ଅନୁଭବ କରିବାରେ ଦୁର୍ବଳତା ଏବଂ ଅନ୍ୟକୁ ଅସ୍ୱୀକାର କରିବା ବା ସ୍ୱୀକୃତି ନ ଦେବା। ମୁଁ ଗୋଟେ ପ୍ରବନ୍ଧରେ ମୋର ଲେଖିଥିଲି, ଯେତେବେଳେ ଗୋଟେ ବିଶ୍ୱର ଅନ୍ୟତମ ବରିଷ୍ଠ ତାନ୍ତ୍ରିକ ଚେକଅପ୍ ଲେଖିଛନ୍ତି, ଯେତେବେଳେ ମୋତେ ଲେଖିବା ପାଇଁ ଇଚ୍ଛା ହୁଏ ନାହିଁ ସେତେବେଳେ ମୁଁ ଟଲଷ୍ଟୟଙ୍କର ଗଳ୍ପକୁ ଉତ୍ତାରେ ଗୋଟେ ଖାତା କରି ସେଇଥିରେ ଟଲଷ୍ଟୟଙ୍କ ଗପ ଗୁଡ଼ାକ ମୁଁ ଉତ୍ତାରେ। ମୁଁ ଏ ପିଲାମାନଙ୍କୁ ବି କହିଛି, ଋଷିକି ବି କହିଛି, ତୁମକୁ ଯେତେବେଳେ ଇଚ୍ଛା ଆପଣ କିଛି କରିବା ପାଇଁ ବା ଲେଖିବା ପାଇଁ ତୁମେ ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ମଧ୍ୟପର୍ବକୁ ଉତ୍ତାର। ମୋର ଗୋଟେ ଛାତ୍ର ଥିଲା, ସେ ପୁରା ତାକୁ ଉତ୍ତାରିଥିଲା ଏବଂ ତାପରେ ପରେ ତାର ବହୁ ବହି ପ୍ରକାଶ ପାଇଛି। ତେଣୁ ଆମେ ଅନ୍ୟକୁ ଆମେ ଭାବୁ ଯେ ମୁଁ ଯାହା ଲେଖୁଛି ସେଇଟା ହେଉଛି ସବୁଠୁ ବଢ଼ିଆ ଲେଖା, କିନ୍ତୁ ତାକୁ କେହି ପଢ଼ନ୍ତିନି। ଏବଂ ପଠନର ଅଭାବ, ଅନ୍ୟକୁ ବହୁତ ପଢ଼ିବା ଦରକାର, କାରଣ ସମସ୍ତେ ପ୍ରତିଭାବାନ କବି ନୁହନ୍ତି। ସମଗ୍ର ପୃଥିବୀରେ ହୁଏତ ଜଣେ ହେଉଛନ୍ତି କାଳିଦାସ ଏବଂ ଅନ୍ୟ ଜଣେ ହେଉଛନ୍ତି ସେକ୍ସପିୟର। ସେମାନେ ହେଉଛନ୍ତି କାଳଜୟୀ ପ୍ରତିଭାବାନ, ଈଶ୍ୱରଦତ୍ତ ପ୍ରତିଭାର ଅଧିକାରୀ। କିନ୍ତୁ ଅନ୍ୟମାନଙ୍କ ଭିତରୁ କେତେକ ହେଉଛନ୍ତି ପଢ଼ି ପଢ଼ି ପଣ୍ଡିତ କବି, ଆଉ କେତେ ହେଉଛନ୍ତି ଅଧ୍ୟବସାୟୀ କବି। ତେଣୁ ଚିନ୍ତାମଣି ମହାନ୍ତିଙ୍କର ଗ୍ରନ୍ଥାବଳୀ ହେଉଛି ସବୁଠୁ ବଡ଼ ଗ୍ରନ୍ଥାବଳୀ ଓଡ଼ିଆ ସାହିତ୍ୟରେ। କିନ୍ତୁ ତାକୁ ଦେଖିଲା ପରେ ଗୋପବନ୍ଧୁ ଦାସ କହିଥିଲେ, ଏ ଲୋକଟା ଓଡ଼ିଆ ସାହିତ୍ୟରେ ପଇସା ଉତ୍ସର୍ଗ କରୁଛି, ତାପରେ ଝାଡ଼ା ଫେରୁଛି। କାହିଁକି? ଯେହେତୁ ଅଧ୍ୟବସାୟ ଅଛି କିନ୍ତୁ ପ୍ରତିଭା କିମ୍ବା ପାଣ୍ଡିତ୍ୟ ନାହିଁ। ତେଣୁ ଆମ ଯୁବପିଢ଼ିର ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ପୁସ୍ତକ ମେଳାରେ ବହୁତ ଯୁବକ ଅଛନ୍ତି। ମୁଁ ଜଣେ ଦୁଇ ଜଣ ଯୁବକଙ୍କୁ ଦେଖିଛି, ସେମାନେ ନିଶ୍ଚୟ ଇଞ୍ଜିନିୟରିଂ ପଢ଼ୁଛନ୍ତି କିନ୍ତୁ ସଂସ୍କୃତ ବହି କିଣୁଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ କେତେଜଣ ଆମର ଓଡ଼ିଆ ଗଳ୍ପ ଉପନ୍ୟାସ କବିତା କିଣୁଛନ୍ତି, ଦେଖୁଛନ୍ତି, ସେଇଠି ଠିଆ ହେଇକିରି ଦୁଇ ଚାରି ପୃଷ୍ଠା ଓଲଟେଇ ଦେଉଛନ୍ତି, ଚାଲି ଯାଉଛନ୍ତି। ଲକ୍ଷ୍ୟ କରନ୍ତୁ, ପୁସ୍ତକ ମେଳାକୁ ଆସିଲେ ଯେ ପୁସ୍ତକ କିଣିବା ପାଇଁ ଆମେ ଗୋଟେ ମାନସିକତା ନେଇ ଆସିବା, ଏଇଟା ଆମର ନାହିଁ। ପୁସ୍ତକ ମେଳା ହେଉଛି ଗୋଟେ ସନ୍ଧ୍ୟାବେଳେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କିମ୍ବା ବୁଲି ଦେଇକି ଆସିବା। ତେଣୁ ପଢ଼ିବା ମନୋବୃତ୍ତିଟା ଆମର ଧୀରେ ଧୀରେ କମିଯାଉଛି ଏବଂ ମାଧ୍ୟମିକ ବିଦ୍ୟାଳୟରେ ହେଉ କିମ୍ବା କଲେଜ ସ୍ତରରେ ହେଉ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଉନି। ସେମାନେ କେବଳ ନୋଟ୍ ବହି ଦେଖି ମାନେ ପଢ଼ି ସେମାନେ ପରୀକ୍ଷା ଦେଉଛନ୍ତି। ଯଦି ଲାବଣ୍ୟବତୀର ଗୋଟିଏ ଛନ୍ଦ ପଢ଼ା ହେଉଛି, ଛାତ୍ର କିମ୍ବା ଅଧ୍ୟାପକ ଦ୍ୱିତୀୟ ଛନ୍ଦ ଜାଣନ୍ତି ନାହିଁ। ତେଣୁ ଏଇଟା ହେଉଛି ଆମର ଗୋଟେ ପଠନ ପ୍ରବୃତ୍ତିକୁ ଆମର ଧୀରେ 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 କମେଇ। ତେଣୁ ଗୋଟେ ହେଉଛି ସମ୍ବେଦନଶୀଳତାର ଅଭାବ ବା ଅନୁଭୂତିର ଦୁର୍ବଳତା, ଦ୍ୱିତୀୟ ହେଉଛି ପଠନର ଅଭାବ ଏବଂ ତୃତୀୟ ହେଉଛି ଅନ୍ୟକୁ ସ୍ୱୀକୃତି ନ ଦେବା ବା ଅନ୍ୟକୁ ସ୍ୱୀକାର ନ କରିବା। ଏ ତିନୋଟିକୁ କେମିତି ଭାବରେ ଗୋଟେ ଆମ ଭିତରେ ପ୍ରବେଶ କରିଯାଇଛି, ପର୍ଟିକୁଲାରଲି ଓଡ଼ିଶାରେ, ଅନ୍ୟ ରାଜ୍ୟରେ ନାହିଁ। ଅନ୍ୟ ରାଜ୍ୟରେ ସେମାନେ ପଢ଼ିବାର ପ୍ରବୃତ୍ତି ଅଛି। ତେଲୁଗୁମାନଙ୍କର ଆପଣ ଦେଖିବେ ଘରେ ଯଦି 5 ଜଣ ଅଛନ୍ତି 5ଟି ପତ୍ରିକା ମଗାଉଛି। ବଙ୍ଗଳାରେ ଆପଣ ଦେଖିବେ ଯିଏ ଯିବ ସନ୍ଧ୍ୟାବେଳେ ପ୍ରତ୍ୟେକ ହାତରେ ବହି ଖଣ୍ଡିଏ ଥିବ। କିନ୍ତୁ ଆମର ସବୁଠୁ ଯେଉଁଟା ଥିଲା ସେ ସମୟରେ ସାହିତ୍ୟର କ୍ରୀଡ଼ା ଭୂମି, ସେଇଠି ଆମେ ସାହିତ୍ୟକୁ କେବଳ କ୍ରୀଡ଼ା ଭାବରେ ଗ୍ରହଣ କରୁ। କିନ୍ତୁ ମାନସିକତାର ପରିପ୍ରକାଶ ବା ବୌଦ୍ଧିକ ପରିପ୍ରକାଶ এটা ଆମେ କାହିଁକି ଧୀରେ ଧୀରେ ବୁଡ଼ି ଯାଉଛୁ। ତାକୁ ଅଭିଭାବକମାନେ ଚେଷ୍ଟା କରିବା ଦରକାର, ଶିକ୍ଷକମାନେ ଚେଷ୍ଟା କରିବା ଦରକାର। ତାହେଲେ ଆମର ଭଲ ଛାତ୍ର, ଭଲ ଲେଖକ, ଭଲ କବି ସୃଷ୍ଟି ହେଇପାରିବେ। ଧନ୍ୟବାଦ।
ପାଉଛନ୍ତି ବା ଅନ୍ୟମାନେ ପାଉଛନ୍ତି, এই ପୁରସ୍କାର ସାହିତ୍ୟ ସୃଜନରେ କିଛି ପ୍ରଭାବ ପକାଇଥାଏ। ପୁରସ୍କାର ହେଉଛି ଗୋଟେ ବିପଦ। ଆପଣ ଯଦି ପୁରସ୍କାରଟିଏ ପାଇବେ ତାହେଲେ ତା ପରଦିନ ଆପଣଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କିଛି ଲେଖା ବାହାରିବ। ମୋ ନିଜ ଅନୁଭୂତି ହେଲା, ମୁଁ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଲି ସେତେବେଳେ ପତ୍ରପତ୍ରିକାରେ ସମ୍ପାଦକୀୟ ଠାରୁ ଆରମ୍ଭ କରି ସମ୍ବାଦ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ ଦଳରେ ମଧ୍ୟ ଯେଉଁମାନେ ମୋତେ ଚୟନ କରିଥିଲେ ତାଙ୍କ ବିରୁଦ୍ଧରେ କିଛି ଲେଖା ବାହାରିଲା। ବରିଷ୍ଠ ଲେଖକମାନେ ସେତେବେଳେ ତାକୁ ଲେଖିଥିଲେ। ସେଇଦିନ ପୁରସ୍କାର ଯେଉଁଦିନ ମାନେ ଘୋଷଣା କରାଗଲା ସେତେବେଳେ ମୁଁ ଥିଲି ଶାନ୍ତିନିକେତନରେ। ମୁଁ ବି ଜାଣିନି କ'ଣ ପାଇଁ ମୋତେ ସେମାନେ ପୁରସ୍କାର ଦେଲେ। ଶାନ୍ତିନିକେତନରେ ହଠାତ୍ ଜଣେ କହିଲେ ଯେ ସାର୍ ଆପଣ ପୁରସ୍କାର ପାଇଛନ୍ତି। ମୋର କି ପୁରସ୍କାର ନା ଓଡ଼ିଶାର, କିନ୍ତୁ ସେଇଦିନ ମୁଁ ଦୁଇଟା ପୁରସ୍କାର ପାଇଲି। ଗୋଟେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଆଉ ଗୋଟେ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀର ଅନୁବାଦ ପୁରସ୍କାର। ସେଠି ମୋତେ ବି ସମ୍ବର୍ଦ୍ଧନା ସେମାନେ ଦେଲେ, କିନ୍ତୁ ମୁଁ ଦୁଇଟା ଯାକ ଜାଣିନି କ'ଣ ପାଇଁ ମୋତେ ସେମାନେ ଦେଲେ। ସେଠୁ ଫେରିଲା ପରେ ଉତ୍କଳ ୟୁନିଭର୍ସିଟି, ତା ପରଦିନ ଉତ୍କଳ ୟୁନିଭର୍ସିଟିରେ ଗୋଟେ ମୋର ଭାଇବା ଥିଲା। ସେଠି ଦେଖା ହେଲା ସର୍ବେଶ୍ୱର ଦାସଙ୍କ ସହିତ, ଇଂରେଜୀ ପ୍ରଫେସର, ଆମର ଏଇଠି ପ୍ରିନ୍ସିପାଲ୍ ଥିଲେ ସିଏ। ସର୍ବେଶ୍ୱର କହିଲେ ସୁଦର୍ଶନ ତମକୁ ଅଭିନନ୍ଦନ। ମୁଁ କହିଲି ସାର୍ ଅଭିନନ୍ଦନ ଆହୁରି ଦିଅନ୍ତୁନି ଏବେ, ନା କ'ଣ ହେଲା ନା ପତ୍ରପତ୍ରିକାରେ ସାର୍ କ'ଣ ବାହାରିଛି ସେଟାକୁ ଫେରି ସେମାନେ ନେଇପାରନ୍ତି। କହିଲେ ବାହାରିଛି, ବହୁତ ବଢ଼ିଆ ହେଲା। ଯଦି କିଛି ନ ବାହାରେ, ପୁରସ୍କାର ପାଇଲା ପରେ ଯଦି ଜଣଙ୍କ ବିରୁଦ୍ଧରେ କିଛି ନ ବାହାରେ ତାହେଲେ ଓଡ଼ିଶାରେ ସେଇଟା ପୁରସ୍କାର ଦେଉଛନ୍ତି। ତେଣୁ ତମ ବିରୁଦ୍ଧରେ ବାହାରିଛି ମାନେ ତମେ ଧନ୍ୟ ହେଇଗଲ। ମୁଁ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ବି ବାହାରିଥିଲା। ତାଙ୍କ ସ୍ତ୍ରୀ ଯେତେବେଳେ ପୁରସ୍କାର ପାଇଥିଲା ସେତେବେଳେ ତାଙ୍କ ବିରୋଧରେ ବି ବାହାରିଥିଲା। ତେଣୁ ବର୍ତ୍ତମାନ ପୁରସ୍କାରଟା ଖାଲି ମାନେ ଓଡ଼ିଶାରେ ନୁହେଁ, ଗ୍ଲୋବାଲ ପୁରସ୍କାର ପାଇଲା ପରେ ମଧ୍ୟ ବର୍ତ୍ତମାନ ସେମାନେ ଆଲୋଚନାର ସରବ୍ୟ ହେଲେଣି। ତେଣୁ ପୁରସ୍କାରଟା ନିଶ୍ଚିତ ଭାବରେ ଜଣେ ଲେଖକକୁ ପ୍ରୋତ୍ସାହିତ କରେ, କିନ୍ତୁ ତା ସୃଷ୍ଟିକୁ କୌଣସି ଭାବରେ ପ୍ରଭାବିତ କରିପାରେ ବୋଲି ମୋର କାହିଁ ଧାରଣା ନାହିଁ। କାରଣ ଯେତେ ପୁରସ୍କାର, ଯେତେ ପୁସ୍ତକ ପୁରସ୍କୃତ, ତା ଭିତରୁ କୌଣସି ପୁସ୍ତକ ବର୍ତ୍ତମାନ ପାଠକମାନଙ୍କ ପାଖକୁ ଆସିପାରୁନାହିଁ ବା ପାଠକ ତାକୁ କେବେ ଗ୍ରହଣ କରୁନାହିଁ। ତେଣୁ ଯେଉଁଗୁଡ଼ା ବରଂ ପୁରସ୍କାର ପାଇନାହାନ୍ତି ସେ ପୁରସ୍କାର ସେମାନେ ହେଉଛନ୍ତି ଅଧିକ ପାଠକୀୟ ଆଦୃତି ସେମାନେ ପାଇଛନ୍ତି। କିନ୍ତୁ ଯେଉଁ ପୁସ୍ତକଟି ପୁରସ୍କୃତ ହେଇଛି ସେ ପୁସ୍ତକକୁ କେହି ପଢ଼ନ୍ତି ନାହିଁ। ତେଣୁ ପୁରସ୍କାର ଆଜିକାଲି ହେଇଗଲାଣି ଗୋଟେ ମେନିଆ, ତମେ ଟଙ୍କା ଦିଅ ପୁରସ୍କାର ନିଅ। ତେଣୁ ପୁରସ୍କାର ପାଇବାକୁ ହେଲେ ତୁମକୁ କିଛି ଅର୍ଥ ଦେବାକୁ ପଡ଼ିବ। ଯଦି ନ ଦେଇପାରିଲା ପୁରସ୍କାର ତାର ଆପଣ ଅସୁବିଧା ହେଲା, ଆପଣଙ୍କୁ ଡାକି ପାରିବନି। ଏ ଅନୁଭୂତି ମୋର ଅଛି। ତେଣୁ ପୁରସ୍କାର ସମ୍ପର୍କରେ ମୋର ଧାରଣା ଭିନ୍ନ ପ୍ରକାର। ମୁଁ ପୁରସ୍କାର କିନ୍ତୁ ମୋତେ ଯଦି ପଚାରିବ ସାର୍ ଆପଣ ଏତେ ଗୋଟେ ପୁରସ୍କାର କେମିତି ନେଇଛନ୍ତି, ତାର ଗ୍ୟାରେଣ୍ଟି ହେଲା ମୁଁ ଯଦି ତୁମକୁ ମନା କରିବି ତୁମେ ମୋତେ ପୁରସ୍କୃତ କରିବା ପାଇଁ ଡାକିଲ ଏଠିକି, ମୁଁ ଯଦି ମନା କରିବି ତୁମେ କହିବ ବଡ଼ ଲୋକ ହେଇଗଲା। ସୁଦର୍ଶନ ଆଚାର୍ଯ୍ୟ ପରା ତାଙ୍କ ଗର୍ବ କହିଲେ ନଥରେ, ସେ ଆମ ପୁରସ୍କାର ଗ୍ରହଣ କଲେ ନା। ମୁଁ ଯଦି ପୁରସ୍କାର ଗ୍ରହଣ କରିବି ତାହେଲେ ମୋର ସେଇଥିରେ ଆଦୌ କିଛି ଲାଭ ହେବ ନାହିଁ। କାରଣ କାନ୍ଥରେ କେବଳ ଟଙ୍ଗା ହେବା ଛଡ଼ା ଆଉ ସେ ପୁରସ୍କାରର ମୂଲ୍ୟ ମୋ ପାଖରେ କିଛି ନାହିଁ। ତେଣୁ ପୁରସ୍କାର ସମ୍ପର୍କରେ ମୋର ମତ ଭିନ୍ନ। ତାକୁ ତ ବର୍ତ୍ତମାନ ଲୋକ ଫେରାଉଛନ୍ତି ପୁଣି, ଇଏ ଆହୁରି ଦୁର୍ଭାଗ୍ୟ। ତେଣୁ ଏ ପୁରସ୍କାର ନାଟକଟା ବନ୍ଦ କରିଦେଲେ ବରଂ ଭଲ ହେବ ବୋଲି ମୋର ଧାରଣା। ତ ସାହିତ୍ୟିକମାନଙ୍କର ଯେଉଁ ସୃଜନ, ଯେଉଁ ସେମାନଙ୍କର ସେଇ ଯେଉଁ ଦିଗ୍ଦର୍ଶନ ତାଙ୍କ ଆଗରେ ମୁଁ ବହୁତ କ୍ଷୁଦ୍ର। ତଥାପି ମୁଁ ସବୁ ସମଗ୍ର ଜିନିଷକୁ କହିବାକୁ ଗଲେ ତ ବହୁତ ଦୀର୍ଘ ସମୟ ଲାଗିବ। ମୁଁ ମୋର ଉପସଂହାରକୁ ବହୁତ କ୍ଲୁପ୍ତ ଭାବରେ କହୁଛି ଯେ ଆଜିର
महानगर पुस्तक मेला रे रसोत्तीर्ण संध्या जोठी प्रोफेसर श्रीजुक्त सुदर्शन आचार्य भली जड़े मूर्धन्य व्यक्तित्व को आम पाइचु एवं सहित जो साक्षात्कार कार्यक्रम गोटे दुईटा पांचटा सातटा प्रश्न भितर सी जो समग्र साहित्यर नाड़ी जहाँ अच्छी सी आमको दर्शाई देले एवं उत्तर पीढ़ी तांकर जो दिग्दर्शन आम सबुदिन मन रहिबो एवं से मु श्री प्रोफेसर सुदर्शन आचार्य को विनम्र प्रणाम सहित धन्यवाद अर्पण करुछि। श्री विप्र आचार्य महोदय ओडिया साहित्यर विशिष्ट कवि एवं ब्रह्मपुर रे